ନମସ୍କାର, ମୁଁ ନୂତନ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ନୂତନ କର୍ଣ୍ଣରରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ନେଇ ଆଣିଛି, ସେଇଟା ହେଉଛି ଖଟା ମିଠା କଞ୍ଚା ଆମ୍ବର ଚଟଣି, ଯେଉଁଟାକି ଖରାଦିନେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଖାଇବା ପାଇଁ ଯେମିତି ଟେଷ୍ଟି, ସେମିତି ବନେଇବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା। ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି 5ଟି କଞ୍ଚା ଆମ୍ବକୁ ଭଲସେ ଧୋଇ କରି ରଖିଛି। ତା ସହିତ ନେଇଛି 5ଟି କଞ୍ଚା ଲଙ୍କା, 3 ଚାମଚ ଚିନି ଏବଂ 4 ଭାଗରୁ ଭାଗେ ଲୁଣ। ପ୍ରଥମେ ଆମ୍ବର ଚୋପା ଗୁଡ଼ିକୁ ଛଡ଼େଇ ତାକୁ ଆମେ କାଟି ନେବା ଛୋଟ ଛୋଟ ପିସ୍ କରିକି। ତ ଆମ୍ବ ମଝିରେ ଥିବା ସେଇ ଟାକୁଆକୁ ବାହାର କରିଦେଇ ଆମ୍ବଟିକୁ ପୁରା ଛୋଟ ଛୋଟ କରି କାଟି ନେବା। ତ 5ଟି ଯାକ ଆମ୍ବ କାଟି ସାରିଲା ପରେ ମୋର ଏତିକି ପରିମାଣର ଆମ୍ବ ହୋଇଯାଇଛି। ତ ମୁଁ ଏସବୁକୁ ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଉଛି। ମନେ ରଖିଥିବେ, ଆମ୍ବ ଗୁଡ଼ିକୁ ସବୁ ପତଳା ପତଳା କରିକି ହିଁ କାଟିବେ, ଯାହାଦ୍ୱାରା ଆମକୁ ବ୍ଲେଣ୍ଡ କରିବାରେ ବହୁତ ସହଜ ହେବ ଏବଂ ତା'ର ଗୋଟା ଅଂଶ କିଛି ବି ରହିବନି। ତ ଆମ୍ବ ଗୁଡ଼ିକୁ ନେଇ ସାରିଲା ପରେ ସେଥିରେ ନେବି 3 ଚାମଚ ଚିନି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଆଉ ଟିକେ ଅଧିକ ଚିନି ଆଡ଼୍ କରିପାରିବେ। ଯେହେତୁ ମୋତେ ଏତେ ଟିକେ ଖଟା ଖାଇବା ପାଇଁ ଭଲ ଲାଗେ, ତେଣୁ ମୁଁ 3 ଚାମଚ ନେଇଛି। ତ 1/4 ଚାମଚ ଲୁଣ ନେବେ, ଲୁଣ ଅଧିକା ୟୁଜ୍ କରିବେନି। ତାପରେ 1 ଚାମଚ ଖଣ୍ଡେ ପାଣି ଦେଇକି ମୁଁ ଏଟାକୁ ବ୍ଲେଣ୍ଡ କରିନେବି। କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଦେଇ ସାରିଲା ପରେ 1 ଚାମଚ ପାଣି ଦେବି ମୁଁ ଏଠି, ଯାହାଦ୍ୱାରା କି ଆମକୁ ବ୍ଲେଣ୍ଡ କରିବାରେ ସହଜ ହେବ। ତ ଏଟାକୁ ମନେ ରଖିଥିବେ, ଚିକଣ କରିକି ବ୍ଲେଣ୍ଡ କରିବେ। ତ ମୋର ଏଠି ଦେଖନ୍ତୁ କେତେ ସୁନ୍ଦର ଚିକଣ ଭାବେ ବଟାଟି ରେଡ଼ି ହେଇଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା କଞ୍ଚା ଆମ୍ବର ଚଟଣି। ଏଟାକୁ ଆପଣ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ତ ଆପଣମାନେ ମଧ୍ୟ ନିଶ୍ଚିତ ରୂପେ ଏହି ଖରା ଦିନରେ କଞ୍ଚା ଆମ୍ବର ଖଟା ମିଠା ଚଟଣିକୁ ପ୍ରସ୍ତୁତ କରନ୍ତୁ ଏବଂ ଏଟା ବନେଇବା ବେଳେ ଆପଣଙ୍କ ଅନୁଭବ କିପରି ରହିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।